ଆମର ଘର ଭାଙ୍ଗି ଯାଇଛି ଫନିରେ ଫନିରେ ହଁ ନା କ'ଣ ଫନି ଭାତିଆରେ ଯେଉଁ 95,000 ଆସିଥିଲା ଆମେ ସେଇଟା ପାଇଛୁ ବଡ଼ ପାଟିରେ କୁହନ୍ତୁ ଆମେ ସେଇଟା ପାଇଛୁ ଆଉ ବର୍ତ୍ତମାନ ଆମର ଘର ନେଇ ଆମେ କେମିତି ପ୍ରକାର ମାନେ ଚଳିବୁ କ'ଣ ପାଇଛନ୍ତି ଆପଣ ଆମେ ଖାଲି ଫନି ଭାତିଆ ଟଙ୍କାଟା ପାଇଛୁ କେତେ ପାଇଛନ୍ତି 95 95,000 ପାଇଛନ୍ତି ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଅଛି ହଁ ଆଉ କ'ଣ ତାହେଲେ ପାଇଥାନ୍ତି ଆପଣ ଆମେ ଆଉ ପାଇନୁ ଘର ଆବାସ ଘର ତ କିଛି ମାନେ ମିଳିଲାନି ଆମେ ବୋଟ ମାନେ ଏମିତି ମୁଁ 40 ହେଲା ଆସିଲାଣି ଆମେ ସେ ଇଏରେ କିଛି ଆବାସ ଯୋଜନାରେ କିଛି ପାଇନୁ କିଛି ପାଇନୁ ଆଚ୍ଛା ଆମେ ଖାଲି ଏ ଫୁନି ବାତିଆ ହେଲା ବେଳେ 3 ଥର ଘର ଭାଗିଗଲା ଆମର କିଛି ହେଲାନି ଏଇଥର କିନ୍ତୁ 95,000 ଆମେ ପାଇଛୁ।